ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ତ ଥିଲା ଆଜି ସେକେଣ୍ଡ ରଜ, କେମିତି କଟିଲା ଚାଲନ୍ତୁ ଦେଖିବା। ଦେଖନ୍ତୁ ମୋ ଲାଡ଼ଲି କେମିତି ଦୋଳି ଖେଳୁଛି। ଆକ୍ଚୁଆଲି ଝିଅମାନଙ୍କର ପର୍ବ ଏଇଟା, ଝିଅମାନଙ୍କର ସଜାସଜିର ପର୍ବ। ତ ମୋ ଝିଅ ବିଶେଷ ଭଲ ପାଏନି ସଜାସଜି ହେବା ପାଇଁ, ସିମ୍ପଲ୍ ହିଁ ରହିବାକୁ ସେ ଭଲ ପାଏ। ତ ମୋ ଲାଡ଼ଲିକୁ ସବୁ କେମିତି, ମୋ ଲାଡ଼ଲି ପଛରେ ହିଁ ସବୁ ପଡ଼ିଯାଇଛନ୍ତି। ଗୀତ ଗା। ମଧୁରୀ କିଲ କାଗଜ ନାହିଁ, ପେନ୍ ନାହିଁ। ମଝିରେ ବସ ଆଉ ଟିକେ। ତାପରେ ମୋତେ ଦେଖନ୍ତୁ କେମିତି ହଇରାଣ କରୁଛନ୍ତି, ଦୁଇ ଜଣ ଯାକ ବହୁତ ହଇରାଣ କରୁଛନ୍ତି। ମୋତେ ଭିଡ଼ିଓ ବି ବନେଇବାକୁ ହିଁ ଦେଉନାହାନ୍ତି ଦୁଇ ଜଣ। ତାପରେ ମୁଁ ଆସିଥିଲି ମୋର ଅଳତା ଲଗେଇବା ପାଇଁ। ଅଫ୍ କରିଦେ। ତାପରେ ଆକ୍ଚୁଆଲି ସଂକ୍ରାନ୍ତିରେ ତ ଆମର ଝିଅ ବୋହୂମାନେ କିଛି କଟାବଟା କରନ୍ତିନି, ତ ମୋ ହଜବେଣ୍ଡକୁ ଆଜି ମୁଁ ଦେଇଦେଇଥିଲି କାଟିବା ପାଇଁ। ତାପରେ ରୋଷେଇ ପ୍ରିପାରେସନ୍ କରିଥିଲି। ତ ମୋ ଡାଲିରେ ଫାଷ୍ଟ ଡାଲମାରେ ଛୁଙ୍କ ମାରିଥିଲି, ତାପରେ ବନେଇଥିଲି ବଟର୍ ପନିର ମସଲା, ତାପରେ ଭଜା କରିଥିଲି, ଡାଲମା, ଭଜା, ବଟର୍ ପନିର, ପନିର ବଟର୍ ମସଲା, ତାପରେ ଭାତ, ପାମ୍ପଡ଼ ବି और ସାଲାଡ଼। ଏତିକି ଥିଲା ଆମର ରଜ ସଂକ୍ରାନ୍ତିର ଆଇଟମ୍ସ। ଦେଖନ୍ତୁ ତାପରେ ଆଈ ନାତିଙ୍କର କେମିତି ଲୁଡ଼ୁ ଖେଳ ଜମି ଯାଉଛି। ସେ ଯାହା ହଉ ଟାଇମ୍ ପାସ୍ ତ ହେଉଛି। ତାପରେ ମୋ ପୁଅ ଆସିଥିଲା ଲଞ୍ଚ କରିବା ପାଇଁ। ତାପରେ ଆମେ ସବୁ ଲଞ୍ଚ କରିଥିଲୁ। ଲଞ୍ଚ କରିସାରିଲା ପରେ ଇଭିନିଂ ଟାଇମ୍ରେ ବାପ ପୁଅ ଯାଇଥିଲେ ମାର୍କେଟିଂ କରିବା ପାଇଁ, ମାର୍କେଟରୁ ଆସିଲେ। ଏବେ ତ ଡିଏଭିର ଚେଞ୍ଜ ହେଇଛି ସ୍କୁଲ ୟୁନିଫର୍ମ, ତ ତାକୁ ଆଣିବା ପାଇଁ ଯାଇଥିଲେ। ତାପରେ ମୋ ଝିଅକୁ କହିଥିଲି ମାମା ଟିକେ ସନ୍ଧ୍ୟା ଦେଇଦେବୁ, ତ ତାକୁ କେମିତି ମୁଁ ବେଶ କରିଥିଲି ଦେଖନ୍ତୁ। ତାପରେ ସନ୍ଧ୍ୟା ବେଳକୁ ଟିକେ ବୁଲାବୁଲି କରିବା ପାଇଁ ବାହାରକୁ ଯାଇଥିଲୁ। ଆଉ ରାତି ପାଇଁ ଡିନର୍ ଭଜା ରୁଟି ବାସ୍। Thank you for watching.